Hello, hi, Jal Jagannath. Welcome back to my new blog. So, New Year re mora pura plan out sabhi kichi. New Year to sindi kichi hei pehle ni pura viral fever sa ise sindi kichi mane enjoyment hei pehle ni. To tapar actually plan achi Sikkim ba pahinki hele amku bahut sara jinsa kinya ko padibo. Gota hela ki mu su kinni bi seta kinni ki nahi mane janni. But mate mainly amku gota darkar intro kam hela helmet re co-rider mane jo mane thanti. ସେମାନଙ୍କ ସହିତ କଥା ହେବା ପାଇଁ ଇଣ୍ଟରକମ୍ ଆସିଥାଏ ତ ଇଣ୍ଟରକମ୍ର ଦୁଇଟା ବ୍ରାଣ୍ଡ ଆସୁଛି ଦୁଇଟା ନାହିଁ ବହୁତ ସାରା ବ୍ରାଣ୍ଡ ଆସୁଛି କିନ୍ତୁ ସବୁଠୁ ଭଲ ହେଲା ସେନାବାଲା ବଟ୍ ସେନାଟା ମୁଁ ଏବେ କିଣିପାରିବିନି ଏକ ତ ବହୁତ ଏକ୍ସପେନ୍ସିଭ୍ ଥାଏ ସେନାର 50S ଯେଉଁଟା ପଡ଼ୁଛି ସେଇଟା ପାଖାପାଖି 30-32 ହଜାର ଟଙ୍କା ଗୋଟେକୁ ପଡ଼ୁଛି ଆନାଦର ଥିଙ୍ଗ ହେଲା କି ସେନାରୁ ସେନାକୁ ହିଁ ଜଏଣ୍ଟ ହେଇପାରିବ ମାନେ କନେକ୍ଟ ହେଇପାରିବ ଅଲଗା କେଉଁ ବ୍ରାଣ୍ଡକୁ କନେକ୍ଟ ହେଇପାରିବ ଆଉ ମୋ ସହିତ ଯେଉଁ ରାଇଡର୍ମାନେ ଯାଉଛନ୍ତି ସେ ସମସ୍ତଙ୍କର ପରାନି କରିକି ଗୋଟେ ବ୍ରାଣ୍ଡ ସେମାନେ ୟୁଜ୍ କରୁଛନ୍ତି ତ ମୁଁ ବି ବାଧ୍ୟ ହେଇକିରି ପରାନି କିଣିବାକୁ ମାନେ ମୋତେ ପଡ଼ିବ ଇନ୍ ଫ୍ୟୁଚର୍ ଦେଖିବା ସେଇଟା ବିକ୍ରି କରିଦେବା ବଟ୍ ଫର୍ ନାଉ ତ ମୋତେ ପରାନି କିଣିବାକୁ ପଡ଼ିବ ତ ହୋପ୍ସ ନ୍ୟୁ ଇୟର୍ଟା ସମସ୍ତଙ୍କି ମାନେ ସମସ୍ତଙ୍କର ବହୁତ ଭଲସେ କଟିଥିବ ଆଉ ଗୋଲ୍ ଗୋଟେ ଗୋଟେ ସେଟ୍ କରିଦିଅ କି ଏଇ ବର୍ଷକୁ ଆମକୁ ଏତିକି ସାରା ଜିନିଷ କରିବାର ଅଛି ମୁଁ ତ ପ୍ଲାନ୍ କରୁଛି କ'ଣ 2 ଦିନ ଗୋଟେ ଲେଖା ଭିଡ଼ିଓ କରିବି ବୋଲି ଏପର୍ଯ୍ୟନ୍ତ 2 ଦିନ ହେଇଗଲା ଆଜି ହେଇଗଲା 3 ତାରିଖ ଏପର୍ଯ୍ୟନ୍ତ ଗୋଟେ ବି ଭିଡ଼ିଓ ପଡ଼ିପାରିଲାନି ଏଇଟା ଯଦି ହେବ ଏଇଟା କାଲିକି ପଡ଼ିବ ମାନେ 4 ତାରିଖରେ ଭିଡ଼ିଓଟା ପଡ଼ିବ ଆଜି 3 ତାରିଖରେ ସୋଡ଼ ହେଉଛି ଆଉ ନାଲି ଆମ୍ବ ଆମ ଘର କୁହାଯାଇଛନ୍ତି କ'ଣ ନାଲି ଆମ୍ବ ରାଜୁଡ଼ାରେ ଠିକ୍ ଅଛି ଠକି ଦେଇଛି ଆମ ଘରକୁ ଆସିଛି ହେଲମେଟ ନେଇକି ଆସିନି ଆଉ ହେଲମେଟ କ'ଣ କରୁଛୁ ନେଇକି କ'ଣ କରୁଛୁ କହ ହେଲମେଟ ରଖିଛି ଘରେ ଏଇଟା ମୋର ନାଇଁ ନାଇଁ ତୋର ସେମ୍ ଯେ ଲୋକ ଜାଣି ଏଠି କ'ଣ ଅଛି ଏଟା ମୋର ମୁଁ କହିବି ଏଇଟା ମୋର ବୋଲିକି ତ ଏବେ 2-3 କାମ ଅଛି ଛୋଟ ଛୋଟ କାମ ଅଛି ହାର୍ଡ଼ ଡିସ୍କ ବଗେରା ଟିକେ କିଣିବାର ଅଛି ତାପରେ ମୋତେ ଆକ୍ଚୁଆଲି ଭୁବନେଶ୍ୱର ମ୍ୟାଡ଼ବ୍ୟାକ୍ରୁ ମୁଁ କିଣିପାରିଥାନ୍ତି ମୁଁ ଫୋନ୍ କରିଥିଲି ମୋଟ ମନ ସ୍ତ୍ରୀ ସେଠି ତାଙ୍କ ପାଖେ ନଥିଲା ତ ଭୁବନେଶ୍ୱର ମ୍ୟାଡ଼ବ୍ୟାକ୍ରୁ ମୁଁ କିଣିପାରିଥାନ୍ତି ବଡ଼ ଥିଙ୍ଗ ହେଲା କି ସାଙ୍ଗଟା ଯେହେତୁ ଅଛି କଟକରେ କହୁଛି ଆସେ କଟକ ଆସିଯା ଟିକେ ଚାହା ଭା ଟିକେ ପିଇବା ତାପରେ ଯିବା କିଣିକି ତାପରେ ଯିବୁ ଆଉ ମୁଁ କହିଲି ଆଚ୍ଛା ହଉ ଇଭେନ୍ ବାହାରିବା ଚାଲ ଆଉ ଯିବା ଏଇଟା ଗୋଟେ ଗୋଟେ କ୍ଲାଇଣ୍ଟର ଆକ୍ଚୁଆଲି ଏଇଟା ଥିଲା ଦିଆ ହେଇନଥିଲା ଚାଲ ଏଇଟା ଦେଇଦେବା ଗୋଟେ ହାର୍ଡ଼ ଡିସ୍କଟା କିଣି ଆସିବା ଚାଲ କଣ୍ଟିନ୍ୟୁ କର ବ୍ଲଗ୍ରେ ଆଉ କ'ଣ କଣ୍ଟିନ୍ୟୁ ରୁହ 6-7 ଆଡ଼ିକି ମୋତେ ଯିବାର ଅଛି ଦାର୍ଜିଲିଂ ୟା ଫିର୍ ସିକ୍କିମ୍ ଦେଖିବା ସେପଟେ କୁଆଡ଼େ ଯିବାର ଅଛି ତ ଅବଭିଅସ୍ଲି ସେତେବେଳେ ଗଲେ ତ ସବୁଦିନ ଗୋଟେ ଗୋଟେ ବ୍ଲଗ୍ ଆସିବ ହୋପ୍ସ ସେଇସବୁ ବ୍ଲଗ୍ ବି ଭଲ ଲାଗିବ ତ କଣ୍ଟିନ୍ୟୁ କର ଏଥିରେ କ'ଣ ଅଛି ଚାଲ ଯିବା ଆଉ କିଣିକି ଆସିବା ଘରୁ ବାହାରିକି ପଳେଇ ଆସିଲି ଏବେ ମୋର ଗୋଟେ ଛୋଟ ଜିନିଷ ମନେ ପଡ଼ୁଛି ମୁଁ ଆକ୍ଚୁଆଲି ଗ୍ଲୋଭ୍ସ ଆଣିବାକୁ ଭୁଲି ଯାଇଛି ତ ଆଉ କଟକ କାହିଁ ଯିବା ଭୁବନେଶ୍ୱର ବି ତ ମ୍ୟାଟବ୍ୟାକ୍ର ଅଛି ଭୁବନେଶ୍ୱର ମ୍ୟାଟବ୍ୟାକ୍ର ଦେଖିଦେବା ଆମର ଯଦି ଏଠି ଯଦି ସେଇ ମଡ଼େଲଟା ଥିବ ପରାନିର A20 ମଡ଼େଲ ଯଦି ଥିବ ତାହେଲେ ଆମେ ଏଇଠୁ ଭୁବନେଶ୍ୱର ବି କିଣିଦେବା କାରଣ ମୋତେ 100 ନଗରରୁ ଆଉ ଗୋଟେ ହାର୍ଡ଼ ଡିସ୍କ ବି କିଣିବାର ଅଛି ଦେଖିଦେଇ ଯିବା ଏବେ ତ ଆମେ ଯାଉଛୁ ଗୋଟେ ଜାଗାକୁ ସେଠୁ ତାପରେ ଆମେ ଯିବୁ ଯାଇକି କେଉଁଠିକି ଆମର 100 ନଗରକୁ 100 ନଗର ଯେତେବେଳେ ଯିବା ସେତେବେଳେ ଦେଖିଦେବା ଯଦି ମ୍ୟାଟବ୍ୟାକ୍ର ଥିବ A20 ତାହେଲେ ମ୍ୟାଟବ୍ୟାକ୍ରୁ ଧରି ପଳାଇବା କାହିଁ ଆଉ କଟକ ଯିବା କାରଣ ମୁଁ ଗ୍ଲୋଭ୍ସ ଆଣିଥିଲି ମୋତେ କଟକ ଯିବାରେ କିଛି ପ୍ରୋବ୍ଲେମ୍ ନଥିଲା ତ ଯେହେତୁ ମୁଁ ଗ୍ଲୋଭ୍ସ ଆଣି ଆସିଲା ବେଳକୁ ବହୁତ ଶୀତ କରିବ ରାତିରେ ତ ଏତେ ଟେନସନ୍ କାହିଁ ନେବା ଦେଖିବା ଚାଲ ଆମର ସେ ସିକ୍କିମ ବଗେରା ଯାଇକି ଯିବା ଆସିବାରେ ଆମର ପାଖାପାଖି ହେଇଯିବ 2627 କିଲୋମିଟର ଆଉ ମୋ ଗାଡ଼ିର ଓଡ଼ୋମିଟର ହିସାବରେ ଓଡ଼ୋମିଟର କ'ଣ ହେଲା ଓଡ଼ୋମିଟର ହିସାବରେ ମୋର ଅଲରେଡ଼ି 7500 ହେଇଗଲାଣି ତ ମୁଁ ଆଉ ଅପେକ୍ଷା କାହିଁ କରିବି 2500-2600 ଏତେ ମାନେ ଇଏରେ ଟେନସନ୍ରେ ଗାଡ଼ି ନେଇକି ଯିବା ଅପେକ୍ଷା ଯଦି ହେବ କାଲି ନାହିଁ ପରଦିନକୁ ମୁଁ ବାଇକ୍ ନେଇକି ଯିବାରି ସର୍ଭିସିଂ ଦେବା ପାଇଁ ସେତେବେଳେ ବି ଆମେ ଦେଖିଦେବା ଯେ BMWର ସେକେଣ୍ଡ ସର୍ଭିସିଂର କଷ୍ଟ କେତେ ଆସୁଛି କାରଣ ଫାର୍ଷ୍ଟ ସର୍ଭିସିଂରେ ମୋର ଯେତିକି ମନେ ଅଛି 6700 ମାନେ 7000 ପାଖାପାଖି କଷ୍ଟ ଆସିଥିଲା ସେମିତି କିଛି ମେଜର କିଛି ହେଇନଥିଲା ଖାଲି ଇଞ୍ଜିନିୟର ଯାହା ଚେଞ୍ଜ ହେଇଥିଲା ସେତିକି ତ ଏଇଟା ଯଦି ହେବ କାଲି ଆମେ ପଳେଇବା କାଲି ନାହିଁ ପରଦିନ ହେଲେ ହେଲା 3 ତାରିଖ 5 ତାରିଖ ସୁଦ୍ଧା ଆମେ ପଳେଇବା
କଳେଇକି ଦେଖିଦେବା ଯେ ୟାର ସର୍ଭିସିଂର କେତେ ଟଙ୍କା କ'ଣ କଷ୍ଟ ଆସୁଛି ବୋଲି ଆଉ ଚାଲ କଣ୍ଟିନ୍ୟୁ ରୁହ ବ୍ଲଗ୍ରେ ଆଉ। ଭୁବନେଶ୍ୱରରେ ଆମ ଲୋକମାନେ ଟ୍ରାଫିକ୍ ରୁଲ୍ ପୁରା ଅଲଗା ପ୍ରକାର ମାନୁଛନ୍ତି, ଏଇଟା ହେଲା ସିଙ୍ଗିଲ ୱେଟା, କିନ୍ତୁ ଏପଟେ ହେଇଠି ସେପଟରୁ ମାନେ ଏଠି ଲେଖା ବି ହେଇଛି ନୋ ୟୁଟର୍ନ, ମାନେ ଏପଟୁ ଯିଏ ଯିବ ସେଇଟା ଆସିପାରିବନି, ଏଠି ରୁଲ୍ ବି ଲେଖା ହେଇଛି ଯେ ଏଇଟା କେବଳ ସିଙ୍ଗିଲ ୱେଟା ଯିବା ପାଇଁକି, ଏଠୁ ଶହୀଦ ନଗର ଯିବା ପାଇଁ, ସେପଟୁ ଆସିଲେ ସେପଟୁ ଆସିକି ଏମିତି ତଳକୁ କଲେ ଏସ୍ପ୍ଲାନେଟ୍ ପହଞ୍ଚିବା ପାଇଁ, କିନ୍ତୁ ଲୋକ ଏଇଥିରେ ସେପଟରୁ ଆସୁଛନ୍ତି ଆଉ କ'ଣ ଏଥିରେ କହିବ, କିଛି କାହାକୁ କହିହେବନି, ସବୁ ହେଲା ଏଜୁକେଟେଡ୍। ଫାଇନାଲି ଆମେ ପହଞ୍ଚିଗଲୁ ମ୍ୟାଡ଼ ବାଇକର ପାଖରେ, ମ୍ୟାଡ଼ ବାଇକରେ ଦେଖିବା ପରାନି A20 ଅଛି କି ନାହିଁ। ଲଗେଇଦେଲା ପରେ ଧରିକି ଦୌଡ଼ିଆ ହବନି କେତେ ପରସେଣ୍ଟ, 10% ମୁଁ ଦେଇଦେଉଛି ହେଲା, ଆଉ 90% ଦେଇକି ମୋ ପାଇଁ ଗୋଟେ ଦେଇଦେବୁ ଆଉ। ନାଇଁ ନାଇଁ ମୋ ଜୋତା ନାଇଁ ପରା 90% ଗୋଟେ ମେକ୍ ଅଛି ଆଚ୍ଛା, ହଉ ତା ଭିତରେ ଇଏ ଅଛି କି ଏଇଟା ପୁଣି ଦେଲେ ଲାଗିଛି
ତେର ଦିନ ଫୋନ ହେଇଛି ମାତ୍ର 30,000 ଟଙ୍କା ଦିଆହେଉଛି ପ୍ରୋ ମ୍ୟାକ୍ସଟା 30,000 ଟଙ୍କା ଦେଉଛି ଫିରାଜେ ଚାଲ ନେଇଯାଉ ନିୟର ପାଇଁ ରାଜ ଭାଇ ଫୋନ୍ ଗୁରା ସବୁ ଆଣୁଛନ୍ତି ତ ଦୁବାଇର କହିଲେ ନେବୁ ବୋଧେ ନେଇଯିବ ଫାଇନାଲି ଆମର ସବୁ କିଣାକିଣି ସରିଗଲା ଏହାର ପ୍ରାଇସ୍ ବଢ଼ିଗଲାଣି ଏଇଟା 5,200 ନା 300 କ'ଣ ପଡ଼ୁଥିଲା ଧରିପାରିବୁ ତ କଳେଇବୁନି ତ କଳେଇବୁନି ତ ସତରେ କଳେଇବୁନି ତ ଅଛି ଡବା ଖୋଳ ଗୁଡ଼ାକ ଅଛି ଚାଲ ବହୁତ ଟାଇମ୍ ହେଇଗଲା ଆମେ କେତେବେଳେ ଆସିଥିଲେ 6:00 8:45 ହେଇଗଲା ଦେଖିଦିଅ ହେଲମେଟ୍ ପାଖରେ ନିଟ୍ ଆଣ୍ଡ କ୍ଲିନ୍ କେତେ ପୁରା ଚିକ୍କଣ ଦେଖାହେଉଛି ଏଇଠି ଆମର ଗଲା ପରାନି a20 ତାପରେ ଏଇଠି ସେ ଯେଉଁ ଇଏ ବଗେରା ଲାଗିଥିଲା ସେଇଟା ଖୋଲା ହେଇକିରି ଛୋଟବାଲା ପାର୍ଟ ଲାଗିଗଲା ମାନେ ଏଇ ଯେଉଁ ୟାକୁ କ'ଣ କୁହନ୍ତି ଆଟିଏନ୍ ପ୍ରୋର ଏଇଟା ଅଛି ତ ଆରଟା ଏମିତି ବେଲ୍ଟ ବାଲା ଥିଲା ଏଇଟା ଖାଲି ଅଠା ସିଷ୍ଟମଟା 3M ଅଠା ଲାଗିକି ହେଇଛି ଆଉ ମୁଁ ଏ ତଳପଟେ ଖାଲି 3M ଅଠା ଲଗେଇଛି କ'ଣ ମୋତେ କ୍ୟାମେରାଟା ଗୋଟେ ଉପରକୁ ଏମିତି ଟିକେ ସିଧା ରଖିବାର ଥିଲା ନହେଲେ ଏମିତି ଏମିତି ତଳ ଭିୟୁ ଗୁଡ଼ାକ ହେଉଛି ସୋ ମୋଷ୍ଟଲି ଏସବୁ ରେଡି ହେଉଛି ସିକ୍କିମର ପ୍ଲାନ୍ ପାଇଁ ସିକ୍କିମ ନହେଲେ ଦାର୍ଜିଲିଂର ପ୍ଲାନ୍ ପାଇଁ କି ପ୍ଲାନ୍ ହେଇନଥିଲି ସିକ୍କିମ ଯିବୁ କି ଦାର୍ଜିଲିଂ ଯିବୁ କିମ୍ବା ଯେଉଁଠି ଯିବୁ ଗୋଟେ ଜାଗା ଯିବୁ ମାନେ ସେପଟେ ଏରିଆ ଟିକେ ଦେଖି ବୁଲିବା ପାଇଁ କି ଆଉ ସୋ ଯଦି ବ୍ଲଗ୍ଟା ଭଲ ଲାଗିଛି ଦେନ୍ ଟିକେ ଲାଇକ୍ କରିଦିଅ ଆଉ ଯଦି ନୂଆ ଆସୁଛ ଚ୍ୟାନେଲ୍ ସାଙ୍ଗମାନଙ୍କୁ ଟିକେ ସେୟାର କର ଆଉ ବେସିକାଲି ମୋଟର ବ୍ଲଗିଂ କରିକି ଆସିବ ହୋପ୍ସ ନ୍ୟୁ ଇୟର୍ରେ ସମସ୍ତେ ଏନ୍ଜୟ କରିଥିବ ତ ଡ୍ରାଇଭ୍ ସେଫ୍ ଆରାମସେ ଯେତେବେଳେ ବି ଗାଡ଼ି ଚଲାଉଛେ କାରଣ ଆମେ ଆଜି ଆସିଲା ବେଳକୁ ଆମ ସାଇଡ଼୍ରେ କିନା ଗୋଟେ ଛୋଟ ଆକ୍ସିଡେଣ୍ଟଟା ହେଲା ଛୋଟ ଆକ୍ସିଡେଣ୍ଟ ଆସି କାର୍ ବ୍ରେକ୍ ମାରିଦେଲା କାର୍ ପଛ ଗୋଟେ ବାଇକ୍ ବ୍ରେକ୍ ମାରିଦେଲା ବାଇକ୍ ଗଲା ସେ ଟ୍ରକ୍ ଗଲା ପିଟ୍ ଦେଲା ଏମିତି କିଛି ମେଜର୍ କିଛି ହେଇନାହିଁ ମୋର ସେ ଗାଡ଼ିରେ ଯାହା ବି ଖର୍ଚ୍ଚ ହେବ ସୋ ଆଉ କିଛି କହିବାକୁ ନାହିଁ ବ୍ଲଗ୍ ଭଲ ଲାଗୁଛି ଯଦି ଲାଇକ୍ କର ଆଉ ଯଦି ନୂଆ ଆସୁଛ ସବସ୍କ୍ରାଇବ୍ କରିଦିଅ ଆଉ ସାଙ୍ଗମାନଙ୍କ ସହ ସେୟାର କର ଆଉ ଚାଲ ବାଏ ଟେକ୍ କେୟାର ଗୁଡ୍ ନାଇଟ୍